ଯାହା ବି ହଉ ଏବେ ଯିବା ଆମେ ସ୍ୱର୍ଗଦ୍ୱାର ବୁଲିବା ପାଇଁ। ମୁଁ ଏବେ ବାଲିରେ ଚାଲିଚାଲି ଆଉ ଅଳ୍ପ ବାଟ ସ୍ୱର୍ଗଦ୍ୱାର। ଯେତେବେଳେ ମଣିଷର ଯେତେବେଳେ କିଛି ଗର୍ବ ହବ ନା, ଗର୍ବ ଅହଙ୍କାର ପଡ଼ିଯିବ ମାତ୍ର ଏତେ ପଇସା ଏତେ ଇଏ, ଥରେ ଖଣ୍ଡେ ଆସି ସ୍ୱର୍ଗଦ୍ୱାର ବୁଲିଯିବ ଭାଇ, ଥରେ ଖଣ୍ଡେ ଆସି ସ୍ୱର୍ଗଦ୍ୱାର ବୁଲିଯିବ। ସ୍ୱର୍ଗଦ୍ୱାର ଅଛି କ'ଣ, ମଣିଷ କେମିତି ପୋଡ଼ା ହେଉଛି କିଛି, ମଣିଷ ମଲାବେଳେ କିଛି ସ୍ୱର୍ଗଦ୍ୱାର ଆସିବ ଦେଖିବ ଲୋକ ସବୁ ଗଦା ଗଦା ଲୋକ ପୋଡ଼ା ହେଉଥିବେ, କିଛି ମଣିଷ ଗଲାବେଳେ ମଲାବେଳେ କିଛି ନେଇକି ଯାଇପାରିବନି। ଓକେ, ଏତେ ଗର୍ବ କ'ଣ ପାଇଁ, ସବୁ ଧନ ମୋତେ ଦେଇଦିଅ ମୁଁ ବୁଲିଦିଏ ଚାରିଆଡ଼େ। ଓକେ, ତ ଯିବା ଆମେ ଦେଖିବା ସ୍ୱର୍ଗଦ୍ୱାର, ପୁରା ବଢ଼ିଆ ସେ ଆଉ କ'ଣ କେମିତି ସ୍ୱର୍ଗଦ୍ୱାର ମଣିଷ ପୋଡ଼ା ଯାଏ ତାକୁ ବି ଦେଖିବା। ଚାଲ ସ୍ୱର୍ଗଦ୍ୱାର ଆକ୍ଚୁଆଲ ରୂପରେଖ ଚେଞ୍ଜ ହେଇଗଲାଣି। ଆରେ ସ୍ୱର୍ଗଦ୍ୱାର ମୁଁ ଗୋଟେ ଟାଇପ୍ର ଦେଖିକି ଯାଇଥିଲି, ଆସ ଆସ ଯିବା, ଆସ ଭିତରକୁ ଯିବା, ଆସ ଇଏ ସ୍ୱର୍ଗଦ୍ୱାର ପୁରା ଚେଞ୍ଜ ହେଇଗଲା ନା। କେତେ ଲୋକ ଭାଇ ପୋଡ଼ା ହଉଛନ୍ତି ପର୍ ଡେ, ମୋର ଗୋଟେ ଭଲ ଭିଡ଼ିଓ ଟା କର, କେତେ ଲୋକ କହୁନ କୁହ କେତେ ଲୋକ ପୋଡ଼ା ହଉଛନ୍ତି ପର୍ ଡେ ଭିଡ଼ିଓ ଟା କ'ଣ ବୁଲଉନୁ, ଆମର କ'ଣ ଭିଡ଼ିଓ କରିବ ଏଇଠି ସବୁ କହୁଛି ଠିଆ ହେଇକି। ହଁ କୁହ, ହେଉଛି ଟୋଟାଲି ହେଉଛି ଚବିଶଟା ପିଣ୍ଡି, ଚବିଶଟା ପିଣ୍ଡି ପିଣ୍ଡି, ହଁ ପିଣ୍ଡି, ହଁ ନମ୍ବର ତ ଲେଖା ହେଇଛି, ଗୋଟେ ଗୋଟେ ପିଣ୍ଡିରେ ହେଉଛି ଚାରିଟା ଲେଖା, ହଁ ଏମିତି ହେଉଛି ଚାରିଟା ଚବିଶଟା ପିଣ୍ଡି, ଚବିଶଟା ପିଣ୍ଡିରୁ ଚାରିଟା ବ୍ଲକ ହେଇଯାଇଛି। ଖାଲି ବସୁଛନ୍ତି ଅଫିସ ଲୋକ ବସଟା କରୁଛନ୍ତି ସେଇଦିନ, ଷ୍ଟାଫ୍ ବି ବସଟା କେବଳ ଟୋଟାଲି 20 ନା ପିଣ୍ଡି 21 ପିଣ୍ଡି କାରବାର ହେଉଛି ଗୋଟିଏ ଦିନ କରେ, ଗୋଟେ ସିଫ୍ଟରେ ଖାଲି 8 ଡ୍ୟୁଟି ସକାଳୁ 6 ଦିନ ଦୁଇ, ଗୋଟେ ସିଫ୍ଟରେ 40 କେସ୍, ଗୋଟେ ସିଫ୍ଟରେ 40 କେସ୍। ତାହେଲେ ଏମିତି ତିନି ସିଫ୍ଟରେ କେତେଟା, ଗୋଟେ ସିଫ୍ଟରେ 40, ଗୋଟିଏ ସିଫ୍ଟରେ 20, ଆଉ ଗୋଟେ ସିଫ୍ଟରେ 20, 40, 20, 60, 60, 20, 80 80 ଧର ସାମାନ କଲେ କି ଜେନେରାଲ ଗୋଟେ ଇଏ ଦିଆହେଲା, ଏମିତିରେ ବି କହିବୁ ଆଗରୁ ହେଲା ଗୋଟେ ଅଲଗା ଟାଇପ୍ର ଥିଲା, ଏବେ 5-6 ଏପଟା ଆକ୍ଚୁଆଲି ମଣିଷ ଜୀବନରେ କିଛି ମାନେ ଭାଲ୍ୟୁ ହିଁ ନାହିଁ, ତୁମେ ସିନା ଖାଲି ଗର୍ବ, ଯେତେବେଳେ ଟିକେ ମଣିଷ ମନରେ ଟିକେ ଗର୍ବ ଫର୍ବ ଆସିବ ପ୍ଲିଜ୍ ଏଇ ସ୍ୱର୍ଗଦ୍ୱାରକୁ ପଳେଇ ଆସିବ। ଆରେ ବାଇକ୍ ନେବ ଯଦି
ଖତରନାକ ଜଳୁଛି ନାଇଁ, ଏଇଠି ଗୋଟେ ଫଟୋ ଉଠିବା, ଏଇଠି ଗୋଟେ ଫଟୋ ଆକ୍ଚୁଆଲ ନା ଆକ୍ଚୁଆଲ ଏଇ ଟୋଟାଲଟା ଥିଲା ଯାହାକି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଏବେ ଢେର କିଛି ଚେଞ୍ଜ ହେଇଯାଇଛି। ଏଠି ମଣିଷ ଛଅ ସାତ ଖଣ୍ଡ କାଠ ଆଉ ଟିକିଏ ଜାଗାର ପୁତା ହେଇଯାଉଛନ୍ତି, ପୁତା ପୋଡ଼ା ହେଇଯାଉଛନ୍ତି, ପୋଡ଼ା ହେଇକି ପୁଣି ତାଙ୍କୁ ଏଇ ଡଷ୍ଟ, ଏଇ ଦେଖ ଏମିତି ଡଷ୍ଟରେ କାଢ଼ିକି ପୁଣି ଫୁମ୍ପାଡ଼ି ଦେଉଛନ୍ତି। ଭାବ ୟାର, ମାନେ ଜୀବନରେ କିଛି ଗର୍ବ ଫର୍ବ ଏଇଟା ଫାଷ୍ଟ ଥିଲା, ଏଇଟା ଏବେ ଆଉ ନାହିଁ, ଏବେ ଏପଟଟାକୁ ବଢ଼ିଆ ସେ ବନେଇ ଦେଇଛନ୍ତି। ମାନେ ଲାଇଫ୍ରେ କିଛି ସେମିତି ନାହିଁ, ତୁମେ ଯେତେ ବି ତୁମେ ଧନୀ ହୁଅ କି ନା ଯାଉ, ତୁମେ ଯେତେ ବି ଧନୀ ହୁଅ କି ଯାହା କର, ଜୀବନରେ ମରିବ ଆଉ ଛଅ ଖଣ୍ଡ କାଠ ଆଉ ଟିକିଏ ଜାଗାରେ ପୋଡ଼ି ଦେଇକି ନେଇକି ଫଡ଼ା କୁଆଡ଼େ ନେଇକି ଜାଗାରେ ଆଗରୁ ଥିଲା, କିନ୍ତୁ ଏ ଜାଗାରେ ଏବେ ଆଉ ନାହିଁ। ତ ଯାହା ଦେଖ, ଗର୍ବ କରେ ନାହିଁ, ଯାହା କିଛି ଧନ ସମ୍ପତ୍ତି ଅଛି ମୋତେ ଦେଇଦିଅ, ମୁଁ କ'ଣ କରିଦିଏ, ବୁଝିଲା କି ନାହିଁ। ଓକେ, ଇଏ ଥିଲା ଟୋଟାଲ ସ୍ୱର୍ଗଦ୍ୱାରର ଭିଡ଼ିଓ, ଯେଉଁଠିକି ମଣିଷ ପଠାଯାଏ। ତ ଯାହା ବି ହେଉ, ଇଏ ସରିଲା, ଏବେ ଯିବା ମନ୍ଦିର।